କେତେ ସାରା ଗଜା ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ଦେଖନ୍ତୁ, ସେତେବେଳେ ଖରାଦିନର ମୁଁ ମାଟି କାମ କରୁଥିଲି, ଆପଣ ଦେଖିଥିଲେ, ଖତ ବୋଉଥିଲି, ମାଟି କାମ କରୁଥିଲି ଦେଖିଥିଲେ। ଏବେ ବର୍ଷା ସିଜିନ୍, ପିଆର ଦେଖନ୍ତୁ କେତେ ସାରା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ବିଲର ଏବେ କାଦ ହଳ ହେଉଛି, ପାୱାର ଟିଲର ହଳ କରାଯାଉଛି। ବିହନ ତଳି ପଡ଼ିବ, ବର୍ତ୍ତମାନ ମୁଁ ଆସିଛି ଘାସ ବାଛି, ଆଗେ ଘାସ ବାଛି, ତାପରେ ପାଣି ଟିକେ କମିଗଲେ ନାଳି କରିବା। ଆଉ ଯେଉଁ ଘାସ ବାଛିକି ପକେଇବା ଉପରେ, ବିହନ ତଳିରେ ଘାସ ସବୁ ଖରାପ ଅଳିଆ କରିଦେବ। ପାଣିରେ ବଢ଼ିଆ ଖୁସି ଲାଗୁଛି ଆମ କଥା। ଏଠିଆରେ ସାରା ସବୁ କଟେଇଛି, ଏଠିଆରେ ସାରା ଧାନ ଯେତେବେଳେ ଆଗ ବର୍ଷ ଧାନ ବର୍ଷା ହେଇଛି, ଗତ ସିଜନ୍ର ଧାନ ଶୁଖା ହେଇକି ବିହନ ଭାବରେ କଢ଼ା ହେଇକି ରଖା ହେଇଛି, ସେଟା ଏବେ କଳା ପକାଯିବ।
ପାଣିରେ ପଡ଼ିବ ଧାନ। ଗୋଟେ ଏକର ଚାରି ଗୁଣୀ, ତାପରେ ଅଲଗା ଧାନ ବି କରାଯାଉ ଆମର ମାଣବସା ପାଇଁ, ଆଉ ମୁଢି ପାଇଁ ଅଲଗା ଧାନ ସବୁ କରାଯାଉ। ଆଉ ଆଉ ଅଧେନ ଅନ୍ୟ ପକେଇ ଦିଅ। ଏଇଟା ମୁଢି ପାଇଁ, ଏ ବିହନ ମୁଢି ପାଇଁ ଏଇଟା ପକାଯିବ ପାଣି, ମୁଢି ଧାନ ପାଇଁ, ଏଇଟା ମୁଢି ଧାନ ପାଇଁ ଏଇଟା ନେଇ ପୋଖରୀରେ ପକାଯିବ, ଏଇଟା ଘରେ ପାଣି ଧାନ ଆଉ। ଏବେ ମୁଁ ଯେଉଁ କାଲି ପକେଇଥିଲି ବିହନ ପାଣିଲ ବସ୍ତାରେ ଆପଣ ଦେଖିଥିଲେ, ଏବେ ଠିକ 24 ଘଣ୍ଟା ପରେ ବିହନ ଖୋଲା ହେଇକି ରଖାଯିବ। ମୁଁ ଯାଉଛି ଆଣିବା ପାଇଁ, ଦେଖନ୍ତୁ ପାଣି ବୋହୁଛି, ପାଣି ବୋହି ସାରିଲା ପରେ କେମିତି ପ୍ରସେସରେ ଗଜା କରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ପାଣି ଟିକେ ବନ୍ଦ ହେଇଯାଉ, ପାଣି ଗଡ଼ୁଛି ତା ଦେହରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ବିହନ ଗଜା କରାହେଇଥିଲା, ଗଜା ହେଇଛି। ଗଜା ହେଇଛି ଜୋରିଟାରେ ଅସୁବିଧା ହେଲା, ଗଜା ହେଇଛି। ଏତେ ସାରା ବିହନ ଆମର ଆଜି ତଳା ପକାଯିବ। ଯେଉଁ କାଦ କାଲି ଆମର ଘାସ ବାଛୁଥିଲି ଆଉ ଏବଂ ପ୍ଲଟ୍ ବନାଉଥିଲି, ଆଉ ପ୍ଲଟ୍ ଆଜି ସବୁ ସମାନ କରାଯିବ, କରାହେଇକି ବିହନ ପକାଯିବ। ଆମେ ବିଲକୁ ନେଇକି ଯିବା, ଦେଖନ୍ତୁ କେତେ ସୁନ୍ଦର ଗଜା, କେତେ ସୁନ୍ଦର ଗଜା, ସବୁ ଗୋଟେ ଗୋଟେ ଗଜା ହେଇଛି। କେତେ ସାରା ଗଜା, ବଢ଼ିଆ ଗଜା ହେଇଛି ଦେଖନ୍ତୁ। ଧାନ ଗଜା ଆରେ ଏପଟେ ବି ଏଗୁଡ଼ା ସବୁ ଗଜା, ଏଗୁଡ଼ା ସବୁ ଗଜା, ଏଇଟା ବଡ଼ ବଡ଼ ଗଜା ହେଇଛି।
ସେ ଝଡ଼ା ଯିବ ଏଇଟା ଗୁଟି ଗୁଟି କରାଯାଅ। ଏବେ ବିଲକୁ ଯିବା ତଳା ପକେଇବା ଏଇ ଗଦା ବିହାନ ନେଇକି ଗଲି। ମେଘୁଆ ମେଘୁଆ ଟିକେ ପାଗ କରୁଛି। ପାଚିଲା ତାଳ ଆମେ ପିଠା କରାଯିବ। ଆପଣମାନଙ୍କୁ ଦେଖେଇବି କେମିତି ପିଠା ହୁଏ। ଆଉ ଅଲରେଡ଼ି ଦେଖନ୍ତୁ ପ୍ଲଟ ସବୁ ସଜଡ଼ା ଖାଇଲାଣି। ଆଉ ଏଇଠି ଟିକେ ଅଛି ଏ ତାଳଟା ଥାଉ ପ୍ଲଟ ଅଲରେଡ଼ି ସଜେଇ ସାରିଲାଣି। ଆଉ ଟିକେ ଏଇଠି ଅଛି ଏ ଗୁଜିଆ ମାଦୁଆ ଥାଉ ବୁଝିକି ନବା। ବର୍ତ୍ତମାନ ବିହନ ପକେଇବା। ବିହନ ମୁଁ ଏଠି ରଖିଛି ପ୍ରସ୍ତୁତ କରିକି ରଖିଛି ବିହନ। ଏ ବସ୍ତାରେ ବି ବିହନ ଅଛି, ଏ ବସ୍ତାରେ ବି ଅଛି। ଏଇଟା ଏଇ ବିହନ ବିହନ ପକେଇବା ତଳାର। ଯଦି ନ ପୁଳେଇବ ତ ଅଧିକ ଅଧିକା ରହିବ ନାଇଁ ତ ବିହନ ଅଧିକା ହେଲେ ନେଇଯିବ। ଦେଖନ୍ତୁ ସରିଗଲା ଆଉ ଏଇଟା ପକାଇ ଦେଖିବେ ତାପରେ ତଳା କେମିତି ହବ ଦେଖେଇବି ରଖୁଛି।